କାମକ୍ଷେତ୍ର ପାଇଲକୁ ନେଇ ନବୀନ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଟ୍ୱିଟର ୱାର୍ ନବୀନଙ୍କ ଟ୍ୱିଟରର ଜବାବ ଦେଲେ ଧର୍ମେନ୍ଦ୍ର କହିଲେ ନିୟମ ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଠିକ୍ ଅବଗତ କରାଯାଇନି ରାଜ୍ୟ ସରକାରଙ୍କ ସମସ୍ତ ଅଭିଯୋଗ ଆଲୋଚନାରେ ସମାଧାନ ଦୁଇ ବର୍ଷ ପରେ ବିଜେଡିକୁ ମନେ ପଡ଼ିଲା କାଳିଆ ଯୋଜନା କଥା ଅସନ୍ତୋଷ ରୋକିବାକୁ ମିଳିଲା ତୃତୀୟ କିସ୍ତି ଟଙ୍କା କିସ୍ତି 5000ରୁ ଖସି ଆସିଲା 2000କୁ 75 ଲକ୍ଷ ଟାର୍ଗେଟ୍ କରିବାର 53 ଲକ୍ଷରେ ସୀମିତ ସରକାରଙ୍କ ପ୍ରଶ୍ନ ବାଡ଼ରେ ଘାଇଲା କଲେ ବିରୋଧୀ ପରି ହତ୍ୟାକାଣ୍ଡରେ ମହାଖୁଲାସା ଅଭିଯୁକ୍ତ ନାବାଳକ ମୋବାଇଲରୁ ମିଳିବନି ତଥ୍ୟ କୋଲକାତା ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବ୍ ଫେରାଇ ଦେଲା ଫୋନ୍ ଅର୍ଗସ୍ ହାତରେ ଏକ୍ସକ୍ଲୁସିଭ୍ ଦସ୍ତାବିଜ କୋର୍ଟରେ ଅଭିଯୁକ୍ତକୁ କିଭଳି ଦୋଷୀ ପ୍ରମାଣିତ ଆଜି କୋଟିଆରେ ସରପଞ୍ଚ ନିର୍ବାଚନ ପାଇଁ କରିବ ଆନ୍ଧ୍ର ଫାଟୁ ସିନେରୀ ଗ୍ରାମ ଚର୍ଚ୍ଚ ନିକଟରେ ଚାଲିଛି ନିର୍ବାଚନୀ ବୁଥ୍ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି ସେପଟେ ପଥପ୍ରାନ୍ତ ନାଟକ କରି ଲୋକଙ୍କୁ ନିର୍ବାଚନରୁ ଦୂରେଇ ରଖିବାକୁ ଓଡ଼ିଶା ସରକାର କହିଛନ୍ତି ମଣ୍ଡି ସମସ୍ୟା ନେଇ ପଶ୍ଚିମ ଓଡ଼ିଶାରେ ପୁଣି ଆନ୍ଦୋଳନ କରିବ ବିଜେପି 5 ଲୋକସଭାର 37 ବିଧାନସଭା କ୍ଷେତ୍ରରେ ସମସ୍ତ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ଅବରୋଧ 3 ଘଣ୍ଟା ଯାଏ ଅଖଚକ ପଥ ବଙ୍ଗ ପରେ ଶାହାଙ୍କ ମିଶନ ଓଡ଼ିଶା ରାଜ୍ୟରେ କ୍ଷମତାକୁ ଆସିବା ନେଇ ବିଜେପିର ଦମ୍ଭ କୋଲକାତାରେ ଦଳୀୟ କର୍ମୀଙ୍କୁ ସମ୍ବୋଧନରେ କହିଲେ ଗୃହମନ୍ତ୍ରୀ ଏବଂ କୃଷକଙ୍କ ନେତା ସାଜି କୋଟିପତି ବନିଛନ୍ତି ରାକେଶ ଟିକାୟତ ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକାୟତଙ୍କ ସମ୍ପତ୍ତି 80 କୋଟିରୁ ଅଧିକ ଦେଶର 4 ରାଜ୍ୟ ଏବଂ 13 ସହରରେ ରହିଛି ସମ୍ପତ୍ତି